ଆମର ଜଗନ୍ନାଥ ହେଉଛନ୍ତି ଆରାଧ୍ୟ, ଆମର ତାଙ୍କୁ ମାନିକିରି ନୀତିକାନ୍ତି ସବୁ, ବିଶ୍ୱର କଲ୍ୟାଣ ସବୁବେଳେ ଆମ ମହାପ୍ରଭୁ ଜଗନ୍ନାଥ ଚାହିଁଥାନ୍ତି, ତାଙ୍କ ଇଚ୍ଛାରେ ହିଁ ସବୁ କିଛି ଆତଜାତ ହୁଏ। ଆଜି ଓଡ଼ିଶାର ଘରେ ଘରେ ସବୁଆଡ଼େ ଦୀପ ଲାଗିଛି। ଏଇ ଯେଉଁ କୃଷ୍ଣ ଚତୁର୍ଦ୍ଦଶୀ ମାର୍ଗଶୀର କୃଷ୍ଣ ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦା ଦିନ ତିନି ଦିନ ଧରିକିରି ଦେବ ଦୀପାବଳି ପାଳନ କରାଯାଏ। ପ୍ରଭୁ ଜଗନ୍ନାଥ ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ସେହି ଉଦ୍ଦେଶ୍ୟରେ ମଧ୍ୟ ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସହିତ ଦୀପଦାନ କରିଥାନ୍ତି। ସେହି ଉଦ୍ଦେଶ୍ୟରେ ଆମେ ସାରା ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତି ଓ ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ଦୀପ ଜାଳିବାର ବ୍ୟବସ୍ଥା କରିଛୁ। ସମସ୍ତଙ୍କୁ ନିବେଦନ କରିଥିଲୁ, ଘରେ ଘରେ ସମସ୍ତେ ଦୀପ ଜାଳିବେ ଜାଳୁଛନ୍ତି। ଆମେ ଏଇଠି ରାମ ମନ୍ଦିରରେ ମଧ୍ୟ 5,000-10,000 ପାଖାପାଖି ଦୀପ ଜଳାଉଛୁ, ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରିଛୁ। ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ସବୁ ଲୋକଙ୍କର ସହଯୋଗ ରହିଛି, ସମସ୍ତେ ମହା ଆଡ଼ମ୍ବରରେ ଖୁସିରେ ସମସ୍ତେ ଦୀପ ଜଳାଉଛନ୍ତି ଏବଂ ସେମାନଙ୍କର ପିତୃପୁରୁଷଙ୍କର ଆଶୀର୍ବାଦ ପାଇଁ କାମନା କରୁଛନ୍ତି। ଜୟ ଜଗନ୍ନାଥ। କୁଳ କୃଷ୍ଣ ଗତି ହୋତେ ଜଗତା ଶାଶ୍ୱତ ମତେ ଏକୟା ମନେୟାବୃତ୍ତି। ଭଗବାନ କହିଛନ୍ତି ଭଗବତ ଗୀତାରେ ଯେ ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ଗୋଟିଏ ହେଉଛି ଆଲୋକର ପ୍ରତୀକ, ଗୋଟିଏ ହେଉଛି ଅନ୍ଧାର ପ୍ରତୀକ। ଆମର ଯେତେ ଅମାବାସ୍ୟା ଅଛି, ଆଜି ନୁହେଁ, ଆମର ପ୍ରତ୍ୟେକ ମାସରେ ଯେତେ ଅମାବାସ୍ୟା ହେଉଛି ସେ ଅମାବାସ୍ୟାଟି ହେଉଛି ଅନ୍ଧକାର ପ୍ରତୀକ। ଏବଂ ଆମର ବିଶ୍ୱାସ ଅଛି ଯେ ଆଲୋକ ପଥରେ ଯେଉଁମାନେ ଯାଆନ୍ତି, ଉର୍ଦ୍ଧ୍ୱଗାମୀ ହୁଅନ୍ତି, ସେମାନେ ଭଗବାନଙ୍କୁ ପ୍ରାପ୍ତି ହୁଅନ୍ତି ଏବଂ ଯେଉଁମାନେ ଅନ୍ଧକାର ପଥରେ ଯାଆନ୍ତି ସେମାନେ ପୁଣି ପୁନରାବର୍ତ୍ତ ହୁଏ ବା ସେମାନେ ଫେରେ ସଂସାରକୁ ଫେରି ଆସନ୍ତି। ତେଣୁ ଆଜି ଶ୍ରାଦ୍ଧ ହେଉଛି ଜଗନ୍ନାଥଙ୍କର ପିତାମାତା, ଯାହାକୁ ଯେଉଁ ଭାବିଥିଲେ ଗୁଣ୍ଡିଚା ଦେବୀ ଆଉ ଇନ୍ଦ୍ରଦୁମ୍ନ, ତେଣୁ ସିଏ ତାଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରାଦ୍ଧ ତର୍ପଣ କରିସାରିଲା ପରେ ଏଇ ଯେଉଁ ଦୀପଦାନ କରାଯାଉଛି, ଏ ହେଉଛି ଆଲୋକର ପ୍ରତୀକ। ଅର୍ଥାତ୍ ସିଏ ଭଗବାନ ନିଜେ ଆମକୁ ପ୍ରେରଣା ଦେଉଛନ୍ତି ଯେ ତୁମେ ସମସ୍ତେ ଆଜିର ଦିନରେ ଦୀପ ପ୍ରଦାନ କଲେ ତୁମର ପିତାମାତା ବା ଯେଉଁମାନେ ସବୁ ଦେହତ୍ୟାଗ କରିଛନ୍ତି ସେମାନେ ସମସ୍ତେ ଏଇ ଦୀପର ଆଲୋକର ମଧ୍ୟବର୍ତ୍ତୀ ହୋଇ ଆତ୍ମାର ପ୍ରତୀକ ସ୍ୱରୂପ ଭଗବାନଙ୍କର ଏଇ ଜ୍ୟୋତି ଆତ୍ମଜ୍ୟୋତି ମହାଜ୍ୟୋତି ସ୍ୱରୂପ ଦୀପଂ ଜ୍ୟୋତି ପରମ୍ରହ୍ମ ସେଇ ଜ୍ୟୋତିରେ ଲୀନ ହେବ। ତେଣୁ ଆମେ ସେହି ଉଦ୍ଦେଶ୍ୟରେ ସମସ୍ତ ଆତ୍ମା ଉଦ୍ଦେଶ୍ୟରେ, ବିଶ୍ୱର ଶାନ୍ତି ଉଦ୍ଦେଶ୍ୟରେ ଏବଂ ଆତ୍ମଜ୍ୟୋତିକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଆଜି ଦୀପକୁ ପ୍ରଜ୍ୱଳନ କରିଛୁ। ଏହା ହେଉଛି ଧର୍ମର ପ୍ରତୀକ, ବ୍ରହ୍ମର ପ୍ରତୀକ, ଆତ୍ମାର ପ୍ରତୀକ, ଏହା ହେଉଛି ଶାନ୍ତିର ବାର୍ତ୍ତା। ଆମ ସଂସ୍କୃତି ହେଉଛି ଅଗ୍ନିର ସଂସ୍କୃତି, ଭାରତବର୍ଷର ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତି, ଯାହା ବେଦର ପ୍ରଥମ ମନ୍ତ୍ରରେ କୁହାଗଲା, ଓମ୍ ଅଗ୍ନିମିଲେ ପୁରୋହିତମ୍ ୟଜ୍ଞସ୍ୟ ଦେବମୃତିଜମ୍ ହୋତାରମ୍ ରତ୍ନଧାତମମ୍। ବିଜ୍ଞାନ ଯାହା କୁହେ ତାହା ମଧ୍ୟ ଆମର ଧାର୍ମିକ ବ୍ୟବସ୍ଥାରେ ରହିଛି। ଅଗ୍ନି ହେଲା ସର୍ବପୂଜ୍ୟ। ଆଜି ହେଉଛି ଏଇଭଳି ଏକ ପବିତ୍ର ଦିନ, ଯେଉଁ ଦିନ ଆଜି ହେଉଛି ମାର୍ଗଶୀର ମାସର ଶୁକ୍ଳ ପକ୍ଷ ପ୍ରତିପଦା ତିଥି। ଆମର ଜଗନ୍ନାଥ ସଂସ୍କୃତିରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ। ସେ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ସତ୍ୟ ତ୍ରେତୟା ଦ୍ୱାପରରେ ତାଙ୍କର ପିତା ଭାବରେ ମାତା ଭାବରେ ଆସିଥିଲେ, ସତ୍ୟ ଯୁଗରେ ଅଦିତି ଆସିଥିଲେ, ମା ଭାବରେ କାଶ୍ୟପ ଆସିଥିଲେ, ପିତା ଭାବରେ ସେହିଭଳି ଭାବରେ ବିଭିନ୍ନ ସମୟରେ ଦଶରଥ କୌଶଲ୍ୟାଙ୍କ ଠାରୁ ଆରମ୍ଭ କରି ଦେବକୀ ବାସୁଦେବଙ୍କ ପର୍ଯ୍ୟନ୍ତ ଆମର ବର୍ତ୍ତମାନ ସମୟରେ ଶ୍ରୀ ଗୁଣ୍ଡିଚା ଇନ୍ଦ୍ରଦୁମ୍ନ ତାଙ୍କର ପିତା ମାତା ଭାବରେ ତାଙ୍କୁ ବର୍ଷକୁ ଥରେ ସେ ଶ୍ରାଦ୍ଧ ଦେଇଥାନ୍ତି, ତର୍ପଣ କରିଥାନ୍ତି। ଘରେ ଘରେ ଆପଣ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ, ତାର ପାରମ୍ପରିକ ସ୍ମୃତି ରକ୍ଷା କରିବା ପାଇଁ ଆଜି ଆମେ ଶ୍ରୀରାମ ମନ୍ଦିର ଠାରେ 5,000-10,000 ଘୃତ ଦୀପ ପ୍ରଜ୍ୱଳନ କରି ବିଶ୍ୱର କଲ୍ୟାଣ କାମନା କରୁଛୁ। ବିଶ୍ୱର ସମସ୍ତଙ୍କର ମଙ୍ଗଳ ହଉ, ଏହା ହିଁ ଆମର ଉଦ୍ଦେଶ୍ୟ। ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି ଭୁବନେଶ୍ୱର ରାମ ମନ୍ଦିରରେ ଏଠି ଦେବ ଦୀପାବଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛନ୍ତି, ବହୁତ ଭକ୍ତମାନଙ୍କର ସମାଗମ ଏଠି ହେଇଛନ୍ତି। ସମସ୍ତ ଭକ୍ତମାନେ ଏଠି ମହାପ୍ରଭୁଙ୍କ ନିମନ୍ତେ ଦୀପ ଜାଳୁଛନ୍ତି ଏବଂ ତାଙ୍କର ଦୁଃଖକୁ ମହାପ୍ରଭୁଙ୍କ ପାଖରେ ଜଣାଉଛନ୍ତି। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ମଧ୍ୟ ଆଜି ନିଜେ ମହାପ୍ରଭୁ କ'ଣ କରୁଛନ୍ତି, ମା' ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦେଉଛନ୍ତି, ଏଥି ନିମନ୍ତେ ସମସ୍ତେ ଦୀପ ଜାଳି ଆଜି ମହାପ୍ରଭୁଙ୍କୁ ଆବାହନ କରୁଛନ୍ତି, ମହାପ୍ରଭୁଙ୍କୁ ଆରାଧନା କରୁଛନ୍ତି। ତେଣୁ ଏଭଳି ଗୋଟେ ପବିତ୍ର ଦିନରେ ଆମେ ସମସ୍ତେ ଆସି ଉପସ୍ଥିତ ଅଛେ, ତେଣୁ ବହୁତ ଆନନ୍ଦ ଲାଗୁଛି। ପରିବେଶ ଦେଖିଲେ ବହୁତ ଆନନ୍ଦ ଲାଗୁଛି, ଶାନ୍ତ ହେଇଯାଇଛି ପରିବେଶ, ବହୁତ ଆନନ୍ଦ ଲାଗୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।